ଅଧୁରା କାହାଣୀ ପାର୍ଟ ଟୁ। କାହାଣୀର ନାଁ ପ୍ରଥମ ପ୍ରେମ। ମୁଁ କହିବିନି ଯେ ପ୍ରେମ ଥରେ ହୁଏ, ଅନେକ ଥର ପ୍ରେମ ହୋଇପାରେ, ହେଲେ ପ୍ରଥମ ପ୍ରେମର ଫିଲିଙ୍ଗସ୍ ସ୍ମୃତିର ମାନେ ହିଁ କିଛି ଅଲଗା। ଜୀବନର ଯେକୌଣସି ମୁହୂର୍ତ୍ତରେ ପ୍ରଥମ ପ୍ରେମର ସ୍ମୃତି ଆଖିରେ ଲୁହ ଆଉ ଉଠରେ ହସ ଆଣିଦେଇପାରେ। ଆଉ ପ୍ରେମ ଯଦି ଏକପାର୍ଶ୍ୱିକ ହୁଏ ତାହେଲେ ତ ତା ସ୍ମୃତି ସାରା ଜୀବନ ଅଭୁଲା ହୋଇ ରହିଯାଏ। ସେମିତି ଏକ ସକାଳରେ ନିଜ ବାଲକୋନିରେ ବସି ସୂର୍ଯ୍ୟ ଉଦୟ ଦେଖୁଥାଏ ଶ୍ରୀରାମ। କେଜାଣି କାହିଁକି ବିଦେଶର ସୂର୍ଯ୍ୟ ଉଦୟ ତାକୁ ଏତେ ସୁନ୍ଦର ଆଉ ଚମତ୍କାର ଲାଗୁନଥାଏ। ତା'ର ମନେ ପଡ଼େ ତା ପିଲାଦିନ, ତା ଗାଁ, ତା ସ୍କୁଲ ସାଙ୍ଗସାଥି ଆଉ ଗାଁ ପାଖରେ ବହିଯାଉଥିବା ଭାର୍ଗବିନୟ କଥା। ଅତି ଭାବବିହ୍ୱଳ ହୋଇ ଭାବୁଥାଏ କେତେ ସୁନ୍ଦର, କେତେ ଭଲ ଆଉ ସରଳ ଥିଲା ତା ଜୀବନ। କେଉଁ ଏକ ଅଜଣା ସ୍ୱପ୍ନର ମରିଚିକା ପଛରେ ନିଜର ସବୁକିଛି ଅତୀତକୁ ଛାଡ଼ି ଭାରତ ବାହାରକୁ ଚାଲି ଆସିଛି ସେ। ହେଲେ ଆଜି ଆଜି ତା'ର ସବୁ ସ୍ୱପ୍ନ ଆକାଂକ୍ଷା କୁଆଡ଼େ ହଜି ଯାଇଛି। ସେ ଆଜି ଏକା ହୋଇଯାଇଛି, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟାସ୍ତରୁ ପୁଣି ସୂର୍ଯ୍ୟ ଉଦୟ। ଏକା ରୁହେ, ଏକା ଖାଏ ଆଉ ଏକା ଶୁଏ। 7 ବର୍ଷ ହୋଇଗଲା ନିଜ ଗାଁ ସହର ଦେଶ ଛାଡ଼ି ବହୁତ ଦୂରରେ ସେ ଅଛି। ମନେ ପଡ଼େ ତା'ର କେଉଁ ମହତ୍ତ୍ୱ ଉଦ୍ଦେଶ୍ୟରେ ସେ ନିଜର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖି ଦେଶ ଛାଡ଼ି ଚାଲି ଆସିଥିଲା। ଆକ୍ଚୁଆଲି କିଛି ମହତ୍ତ୍ୱ ଉଦ୍ଦେଶ୍ୟ ନଥିଲା, ସେ ଆସିଥିଲା ତା ବାଲ୍ୟ ବାନ୍ଧବୀ, ତା ପ୍ରେମିକା ପାଇଁ, ଲଭ୍ ପାଇଁ। ଏକପାର୍ଶ୍ୱିକ ପ୍ରେମ, ୱାନ୍ ସାଇଡ୍ ଲଭ୍। ଭୂମି, ଶ୍ରୀରାମ ଆଉ ଭୂମି ପିଲାଦିନର ବନ୍ଧୁ। ସେମାନେ ଝଗଡ଼ା ଲାଗନ୍ତି, ହସନ୍ତି, ଖେଳନ୍ତି ଆଉ ପରସ୍ପରକୁ ଚିଡ଼ାନ୍ତି। ଭୂମି ବହୁତ ସୁନ୍ଦର ଲାଗେ, ସ୍ୱର୍ଗର ଅପ୍ସରା କୌଣସି ଏକ ଭୁଲ ପାଇଁ ଋଷି ବିଶ୍ୱାମିତ୍ରଙ୍କ ଠାରୁ ଅଭିଶପ୍ତ ହୋଇ ଏ ଧରା ପୃଷ୍ଠରେ ଜନ୍ମ ହୋଇଛି, ଯାହାକୁ କୁହନ୍ତି ଗୋଟିଏ ଚାଉଳରେ କଢ଼ା। ଗାଁର ସବୁ ଝିଅଙ୍କୁ ଯଦି ଏକାଠି ବସେଇଦେବେ ଭୂମି କିନ୍ତୁ ଦୂରରୁ ସମୁଦ୍ର ବାଲିରେ ମୋତିଟିଏ ପରି ଚକ୍ଚକ୍ କରିବ। ଶ୍ରୀରାମ ବା ନିଜକୁ କେମିତି ଅଟକେଇ ପାରିଥାନ୍ତା, ଭଲ ପାଇଯାଇଥିଲା ନିଜ ଅଜାଣତରେ। କାହାଣୀ ପିଲାଦିନରୁ ଆରମ୍ଭ। ପୁରୀ ଜିଲ୍ଲା ଜଗନ୍ନାଥପୁର ଗାଁ, ଗୋଟିଏ ଶ୍ରେଣୀରେ ପଢ଼ନ୍ତି ସମବୟସ୍କ ଶ୍ରୀରାମ ଆଉ ଭୂମି। ଭଲ ବନ୍ଧୁ ସେମାନେ, ଅବଶ୍ୟ ଅନେକ ବନ୍ଧୁମାନଙ୍କ ପରି ଭୂମି ବି ଶ୍ରୀରାମ ପାଇଁ କ୍ଲାସମେଟ୍ ଥିଲା। ବାସ୍ ପାର୍ଥକ୍ୟ ଏତିକି ସେମାନେ ଗୋଟିଏ ଗାଁର। ପଞ୍ଚମରେ ପଢ଼ିଲା ବେଳେ ଭୂମି ତା ମାମୁଁ ଘରକୁ ଚାଲିଯାଏ ପାଠ ପଢ଼ିବା ପାଇଁ। ଶ୍ରୀରାମକୁ ସେତେଟା ଫରକ ପଡ଼ିନଥିଲା ସେତେବେଳେ। ଭୂମି ଗାଁକୁ ଆସିଲେ ତା ସହ ଦେଖା ହୁଏ ଆଉ ଭୂମି ପୁଣି ଚାଲିଯାଏ ତା ପାଠ ପଢ଼ିବା ପାଇଁ। ଏମିତି ସମୟ ଗଡ଼ିଗଲା, ସେମାନେ 9ମରେ ପଢ଼ୁଥିଲେ। ଅନେକ ଦିନ ହେଲା ଭୂମି ଗାଁକୁ ଆସିନି, ଶ୍ରୀରାମ ବି ଭୂମି ସହ ଦେଖା ହୋଇନଥିଲା। ଦିନେ ଗୋଟେ ଫଟୋଗ୍ରାଫରେ ଶ୍ରୀରାମ ଭୂମିକୁ ଦେଖିଲା, ଭୂମି ପରି ଲାଗୁନଥିଲା, ସେ ଟିକେ ଅଲଗା ଦେଖାଯାଉଥିଲା। ଅବଶ୍ୟ ସେତେଟା ବୁଝିପାରିନଥିଲା ଶ୍ରୀରାମ। ଦିନେ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲା ଶ୍ରୀରାମ, ହଲ୍ରେ ବସି ଟିଭିରେ ଧଡ଼କନ୍ ଫିଲ୍ମ ଦେଖୁଥିଲା। ସେ ସମୟରେ କଲିଂ ବେଲ୍ ବାଜି ଉଠିଲା। ବିରକ୍ତ ହୋଇ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଶ୍ରୀରାମ ମେନ୍ ଗେଟ୍ ଖୋଲିଲା। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା ସେ, ସାମ୍ନାରେ ଠିଆ ହୋଇଛି ଜଣେ ଅପୂର୍ବ ସୁନ୍ଦରୀ, ଭୂମି। ବୟସର ରଙ୍ଗରେ ତା ଭିତରେ ହୋଇଥିଲା ଆକର୍ଷଣୀୟ ଶାରୀରିକ ପରିବର୍ତ୍ତନ। ସେ ପୂର୍ବ ଅପେକ୍ଷା ଆକର୍ଷଣୀୟ ଲାଗୁଥିଲା, ତା ଆଖି ମତୁଆଲା କରିଦେଇଥିଲା ଶ୍ରୀରାମକୁ। ସେ ବିଶ୍ୱାସ କରିପାରୁନଥିଲା ଯାହାର ସେ ଚୁଟି ଭିଡ଼ିଛି, ଯାହା ସେ ଝଗଡ଼ା କରିଛି, ଖେଳିଛି, ସେ ଅଚାନକ କେତେ ସୁନ୍ଦର କେମିତି ଦେଖାଯାଉଛି। ତା ଛାତିର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଲା। ହେଲେ ଭୂମି ସେଇ ପିଲାଳିଆମି ଢଙ୍ଗରେ ଶ୍ରୀରାମର ମୁଣ୍ଡରେ ଗୋଟେ ଛୋଟ ଥପଡ଼ ମାରି କହିଲା, କିରେ ଚୋର, କେମିତି ଅଛୁ, ଆଉ କ'ଣ ତୋର ଦେଖା ନାହିଁ? ଶ୍ରୀରାମ କହିଲା, ହଁ, ତୁ କେଉଁ ଗାଁକୁ ଆସୁଛୁ କି? ତୁ ତ ବଡ଼ ଲୋକ, ସହରରେ ପଢ଼ୁଛୁ। ଏମିତି କିଛି କଥା ଆଉ ହସ ଖୁସି ହେଲା ପରେ ସେମାନେ ଭିତରେ ବସିଲେ।
ଭୂମି କିଛି କାମ ପାଇଁ ଆସିଥିଲା ସେଠିକି। ଆଜି କାହିଁ ଶ୍ରୀରାମକୁ ଇଚ୍ଛା ହେଉଥିଲା ସେ ସେମିତି ଭୂମିକୁ ଦେଖୁଥିବ, ତା ଅମୃତମୟୀ ହସକୁ ସେମିତି ଅନେଇକି ରହିଥିବ। ସେ ଦିନ ପରଠାରୁ ଶ୍ରୀରାମ ଅପେକ୍ଷା କରି ରହୁଥିଲା ଭୂମିର ଫେରିବା ବାଟକୁ। ସେ ଯେବେ ବି ଗାଁକୁ ଆସେ କିଛି ନା କିଛି ବାହାନା କରି ତାକୁ ଦେଖା କରିବା ପାଇଁ ଚାଲିଯାଏ। ସେ ଜାଣିପାରିନଥିଲା ଯେ ଭୂମି ପାଇଁ କାହିଁକି ସେ ଏତେ ପାଗଳ। ହଁ, ସେ ଜାଣିନଥିଲା ଯେ ସେ ଭୂମିକୁ ଭଲ ପାଇସାରିଛି, ତାକୁ ଦେଖିବା ପାଇଁ ଏତେ ବ୍ୟାକୁଳ ହେଉଛି। 10th ପାସ୍ କରି କଲେଜ ଗଲାବେଳେ ବୟସ ବୃଦ୍ଧି ହେତୁ ଅବଶ୍ୟ ଶ୍ରୀରାମ ବୁଝିଯାଇଥିଲା ଯେ ସେ ଭୂମିକୁ ଏକତରଫା ପ୍ରେମ କରେ ବୋଲି। ଆମ ପୁଅମାନଙ୍କ ଗୋଟେ ଦୁର୍ବଳତା ଥାଏ, ଆମେ ଭଲ ପାଇଯାଉ ହେଲେ ମୁହଁ ଖୋଲିକି କହିପାରୁନା। ଅବଶ୍ୟ ଶ୍ରୀରାମ ପାଖରେ କିଛି ଅଲଗା ବି କାରଣ ଥିଲା, ତା ଦାରିଦ୍ର୍ୟତା, ତା ପରିବାର ପାଇଁ ତା'ର ଥିବା କର୍ତ୍ତବ୍ୟ, ତା ନିଜକୁ ବାନ୍ଧି ରଖିଥିଲା ନିଜ ଫିଲିଙ୍ଗସ୍ ଜଣାଇବା ପାଇଁ। ହେଲେ ବି ଅନେକ ଥର ନିଜର କ୍ଲାସ୍ ବଙ୍କ କରି ଭୂମି କଲେଜ ସାମ୍ନାରେ ଯାଇ ବସିଯାଏ ଥରେ ତାକୁ ଦେଖିବା ପାଇଁ। ଦିନେ କଲେଜରୁ ଶ୍ରୀରାମ ଫେରୁଥିଲା ସାଇକେଲରେ, ଫେରିଲା ବେଳେ ଲାଗିଲା ଯେମିତି କେହି ଜଣେ ଜାଣିଶୁଣି ତା ପଛରୁ ବେଲ୍ ମାରୁଛି ଆଉ ତା ସାଇକେଲକୁ ଭିଡ଼ିକି ଧରୁଛି। ସେ ପଛକୁ ବୁଲି ଦେଖିଲା, ତା ପଛରେ ଭୂମି ହସୁଥିଲା। ସେ ବି ସାଇକେଲରେ ଫେରୁଥିଲା କଲେଜରୁ। ଶ୍ରୀରାମ ପାଇଁ ବେଶ ଦିନ ଥିଲା ସେଦିନ। ପୁରୀରୁ ତାଙ୍କ ଗାଁ 1 ଘଣ୍ଟା ସମୟ ଲାଗେ। ବହୁତ ଦିନ ପରେ ଏ ଭୂମି ସହ ଦେଖାହେଇଥିଲା। ସେମାନେ କଥା ହେଇ ଫେରିଲା ବେଳେ ଶ୍ରୀରାମ ମଜାକିଆ ଅନ୍ଦାଜରେ କହିଲା, ଭୂମି ଚାଲୁନା ଆମେ ବାହା ହେଇଯିବା। ଭୂମି ବି ହସିକି କହିଥିଲା, ହଁ ଚାଲୁନୁ, ଏଇଠି ପାଖରେ ଗୋଟେ ମନ୍ଦିର ଅଛି। ଅବଶ୍ୟ ଭୂମି ମଜାକରେ କହିଥିଲା, ହେଲେ ଶ୍ରୀରାମ କିନ୍ତୁ ସେଇ ଟିକିଏ କଥା ଶୁଣି ବହୁତ ଖୁସି ହେଇଯାଇଥିଲା ସେଦିନ। ରାସ୍ତାରେ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି ସେଇ ଦୁଇ ଜଣଙ୍କୁ ଦେଖି କାହିଁକି କେଜାଣି ଆଶ୍ଚର୍ଯ୍ୟ ଭାବେ ହସିଥିଲେ। ବହୁତ ଦୁଇ ଶ୍ରୀରାମ ଆଖିରେ ଥିବା ପ୍ରଚୁର ଭଲ ପାଇବାକୁ ସେ ବୁଝିପାରିଥିଲେ। ଶ୍ରୀରାମ କମର୍ସ ପଢ଼ୁଥିଲା ଆଉ ଭୂମି ସାଇନ୍ସ, ହେଲେ ବି ତାକୁ ଥରେ ଦେଖିବା ପାଇଁ ଅନେକ ବାହାନା କରେ, କେବେ ବହି ଆଣିବା ପାଇଁ ତ କେବେ ଆଉ କିଛି। ଦିନେ ଗୋଟେ ବହି ଫେରାଇବାକୁ ଗଲାବେଳେ ଗୋଟେ କାଗଜରେ ଆଇ ଲଭ୍ ୟୁ ଲେଖି ବହି ଭିତରେ ରଖିଦେଇଥିଲା ଶ୍ରୀରାମ। ହେଲେ ସେ ବୋକି ତା ବୋଉ ସାମ୍ନାରେ କାଗଜ ଖୋଲି ଶ୍ରୀରାମଙ୍କୁ ପଚାରିଲା, କିରେ ଏଇଟା କ'ଣ? ଡରିଗଲା ଶ୍ରୀରାମ, ଭାବିଲା କ'ଣ କରିବ ଏବେ। ତା ବୋଉ ସାମ୍ନାରେ କ'ଣ ପାଇଁ ପଚାରିଲା। ହେଲେ ଶ୍ରୀରାମ କହିଲା, ଆରେ ନାଇଁ, ମୁଁ ନୂଆ କଲର୍ ପେନ୍ ଆଣିଥିଲି ତ ସେଥିପାଇଁ ଏମିତି ଲେଖିଦେଲି, ଆଉ ଭୁଲରେ ବହି ଭିତରେ ରହିଯାଇଛି। ଭୂମି କହିଲା, ହରେ ତତେ କ'ଣ ଆଉ କିଛି ମିଳିଲାନି? ଶ୍ରୀରାମ ଯାହା କହିଲା ତା କଥା ଶୁଣି ତା ବୋଉ ବି ହସିଦେଇଥିଲେ। ସେ କହିଲା, କାହିଁ, ମୋ ପେନ୍, ମୋ କାଗଜ, ମୋ ଇଚ୍ଛା, ମୁଁ ଯାହା ଇଚ୍ଛା ତାହା ଲେଖିବି, ତୋର କ'ଣ ଅଛି? ପ୍ରେମର ଫିଲିଙ୍ଗସ୍ ବି ବଡ଼ ଅଜ, କାହାକୁ ପାଗଳ କରିଦିଏ ଆଉ କାହାକୁ ପାଗଳରୁ ଭଲ ବାଟକୁ ନେଇ ଆସେ। ଦିନେ ଭୂମିର ଜେଜେମାଙ୍କୁ ଶ୍ରୀରାମ ତା ସାଇକେଲରେ ବସେଇକି ଗଲାବେଳେ ବାହାନା କରି ପଚାରିଲା, ଜେଜେମା ମୁଁ କ'ଣ ଭୂମିକୁ ବାହାରିଲେ ଚଳିବନି? ଜେଜେମା କହିଲେ, ହଁ ମ, ତୁ ତ ସୁନ୍ଦରଟା, ଖାଲି ଗୋଟେ ଚାକିରି କରିଥିଲେ ମୁଁ ତୋ ସହ ଭୂମିର ବାହାଘର କରାଇଦେବି। ଆଉ ହଁ, ଭୂମି ପାଇଁ ବାହାଘର ଖୋଜା ଚାଲିଛି। ବାସ୍ ଏତିକି କଥା ଶ୍ରୀରାମର ଜୀବନକୁ ବଦଳାଇ ଦେଇଥିଲା। ଗାଁରେ ଖୁସିରେ ବୁଲୁଥିବା, ନିଜର ଛୋଟ ଛୋଟ ସ୍ୱପ୍ନରେ ଖୁସି ଥିବା ଶ୍ରୀରାମ ପ୍ରଥମ ଥର ବଡ଼ ସ୍ୱପ୍ନ ଦେଖିଥିଲା। ସେ ଗାଁ ଛାଡ଼ି ସହରକୁ ହାୟର ଷ୍ଟଡି ପାଇଁ ଗଲା। ତାକୁ କେବଳ ଗୋଟିଏ କଥା ଚିନ୍ତା, କେମିତି ଜଲ୍ଦି ଚାକିରି କରିବ ଆଉ ନିଜ ଗୋଡ଼ରେ ଠିଆ ହେଇ ତା ଭୂମିକୁ ପାଇବ, କାଳେ ତା ଆଗରୁ ଆଉ କିଏ ଭୂମିକୁ ନେଇଯିବ। ପୁଅ ପିଲାଙ୍କ ପ୍ରେମରେ ଗୋଟେ କଥା ଥାଏ, ଯେଉଁ ଝିଅକୁ ସେମାନେ ଭଲ ପାଆନ୍ତି ସେ ଝିଅକୁ ଛାଡ଼ି ବାକି ସମସ୍ତେ ତା ପ୍ରେମ ବିଷୟରେ ଜାଣିସାରିଥାନ୍ତି। ସହରରେ ଥିଲାବେଳେ ଦିନେ ଭୂମି ଫୋନ୍ କଲା ଶ୍ରୀରାମ, ପଚାରିଲା, ଏ ଚୋର, ତୁ ମୋତେ ଭଲ ପାଅ? ଶ୍ରୀରାମର ବୋଧେ ତା କଥାରେ ଧ୍ୟାନ ନଥିଲା, ସେ ହଜିଯାଇଥିଲା ତା ସ୍ୱପ୍ନ ଦୁନିଆରେ। ଏତେଦିନ ପରେ ଭୂମି ତାକୁ ଫୋନ୍ କରିଛି, ଏତେଦିନ ପରେ ଭୂମିର କଣ୍ଠସ୍ୱର ଶୁଣିଛି, ସେ ମନ୍ତ୍ରମୁଗ୍ଧ ହୋଇଯାଇଥିଲା। ତା ଗୋଡ଼ ତଳେ ଲାଗୁନଥିଲା, ହେଲେ ଦ୍ୱିତୀୟ ଥର ଭୂମିର କଡ଼ା ଶବ୍ଦରେ ପ୍ରକୃତିସ୍ଥ ହେଲା,
ଭୂମି ପଚାରିଲା, ଓଏ ମୁଁ ତତେ କିଛି ପଚାରୁଛି ଟି? ବାସ୍ତବ ଦୁନିଆକୁ ଫେରି ଆସିଥିଲା ଶ୍ରୀରାମ, ଆଉ ଏ ପ୍ରଶ୍ନର କ'ଣ ଉତ୍ତର ଦେବ ଜାଣିପାରୁନଥିଲା। ବର୍ଷ ବର୍ଷ ଧରି ନିଜ ମନ ଭିତରେ ଲୁଚେଇ ରଖିଥିବା ଗୁପ୍ତ ରହସ୍ୟକୁ କେମିତି କହିବ? ହେଲେ ସେ ଉପାୟ ଶୂନ୍ୟ, ବୋଧ ହୁଏ ଭୂମି କାହାଠୁ ଶୁଣି ସାରିଥିଲା। ନିଜ ହୃଦୟର ସ୍ୱର୍ଗୀୟ ଭାବନାକୁ ଏମିତି କହିବ ଭାବିନଥିଲା ସେ। ବାସ୍ ଗୋଟିଏ ଶବ୍ଦରେ ଉତ୍ତର ଦେଲା, ହଁ। ହଇରେ ଚୋର, ଏକଥା ଆଗରୁ କହିପାରୁନଥିଲୁ? ମୁଁ କ'ଣ ତୋତେ କାମୁଡ଼ି ଦେଉଥିଲି? ଭୂମିର ଏଇ ଗୋଟିଏ ବାକ୍ୟରେ ରାଗ ଥିଲା ନା ଅଫସୋସ ବୁଝିବାକୁ କଷ୍ଟ ହେଇଥିଲା ଶ୍ରୀରାମର। କିଛି ସମୟ ପାଇଁ ସେ ଭାବିଥିଲା ବୋଧହୁଏ ଭୂମି ଏବେ କହିବ, ହଁ ଶ୍ରୀରାମ ମୁଁ ବି କେବେଠୁ ଅପେକ୍ଷା କରିଥିଲି ଏଇ ଦିନକୁ, ତୋତେ ଭଲ ପାଇବା ପାଇଁ ସ୍ୱପ୍ନ ଦେଖିଥିଲି ଯୁଗ ଯୁଗ ଧରି। ସେପଟେ ଗୁଣୁ ଗୁଣୁ ହୋଇ କିଛି ଶବ୍ଦ ଭାସି ଆସିଲା, ତୁ ଡେରି କରିଦେଲୁ ରେ, ଏବେ ମୋ ଜୀବନରେ ଅନ୍ୟ ଜଣେ ପୁଅ, ମୁଁ ତାକୁ ବହୁତ ଭଲ ପାଏ, ଆଉ ଆମେ ଦୁଇ ଜଣ ବହୁତ ଜଲ୍ଦି ବାହା ହେବାକୁ ଯାଉଛୁ। କିଛି ଗୋଟେ ଭାଙ୍ଗି ଯାଇଥିଲା ସେଇ ମୁହୂର୍ତ୍ତରେ ବୋଧ ହୁଏ ଶ୍ରୀରାମର ହୃଦୟ। ପ୍ଲିଜ୍ ଖରାପ ଭାବିବୁନି, ଦେଖ ତୁ ମନ ଖରାପ କରେ ନା ରେ, ଏତେ ଦିନ ଭିତରେ ଥରେ ବି କହିପାରିଲୁନି, ତୁମର ପିଲାଦିନର ସାଙ୍ଗ, ମୁଁ ବୁଝିପାରିଥାନ୍ତି ତୋ କଥା, ହେଲେ ଏବେ ମୁଁ କିଛି ବି କରିପାରିବିନି। ଦେଖ ମୁଁ ଏ କଥା କାହାକୁ ବି କହିନି, ଫାର୍ଷ୍ଟ ଟାଇମ୍ ତତେ କହୁଛି। ଏକ ଦୀର୍ଘ ନିଶ୍ୱାସ ନେଇ ଶ୍ରୀରାମ କହିଲା, ଶ୍ରୀରାମର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ପ୍ରଥମ ପ୍ରେମ, ପ୍ରଥମ ସ୍ୱପ୍ନ, ଆଶା, ଆକାଂକ୍ଷା ସବୁ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଆଖିରୁ ଲୁହ ଆଉ ଛାତିର ଦରଜ ପ୍ରଥମ ଥର ଏକା ବେଳେକେ ଅନୁଭବ କରୁଥିଲା ସେ। କେତେ ଦେବାଦେବୀଙ୍କୁ ପ୍ରାର୍ଥନା କରିଛି, କେତେ ଉପବାସ କରିଛି, କେତେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରି ସେ କେତେ ପଥରରେ ନିଜ ନାଁ ସହ ଭୂମିର ନାଁକୁ ଲେଖିଛି, ହେଲେ ସବୁ ନିରର୍ଥକ। ତା ଭାଗ୍ୟରେ ଭୂମି ନାହିଁ। ସେ ସମୟରେ ସେ କେତେ ଥର ନିଜ ଭାଗ୍ୟକୁ ଗାଳି କରିଛି, କେତେ ରାତି ଆଖିରୁ ଲୁହ ଢାଳିଛି, ନିଜ ଇଷ୍ଟଦେବୀ ମା ମଙ୍ଗଳାଙ୍କ ଉପରେ କେତେ ଥର ରୁଷିଛି, ହେଲେ କେବେ ଭୂମିକୁ ଜୋର କରି ତା ଜୀବନକୁ ଆଣିବାକୁ ଚେଷ୍ଟା କରିନି। କେମିତି ବା ଆଉ କାହା ପ୍ରେମକୁ ଭାଙ୍ଗିବ, କେମିତି ଭୂମିକୁ କଷ୍ଟ ଦେବ? ଭୂମିର ଖୁସି ତ ତା ପାଇଁ ସବୁଠୁ ପ୍ରଥମ। ଦିନେ ନିଜର ଅନିଚ୍ଛା ସତ୍ତ୍ୱେ ଗୋଟେ ଛୋଟ ପିଲାଲି ଆମି କରିଥିଲା ଶ୍ରୀରାମ, ନିଶାସକ୍ତ ଅବସ୍ଥାରେ ସେ ଫୋନ୍ କରେ ଭୂମି ପାଖକୁ। ହ୍ୟାଲୋ ଶ୍ରୀରାମ, କହ କେମିତି ଅଛୁ, ଏତେ ଦିନ ପରେ ଫୋନ୍ କଲୁ। ଏମିତି ଅନେକ ପ୍ରଶ୍ନ ଗୋଟେ ଥରକେ ପଚାରି ଦେଇଥିଲା ଭୂମି। ଭୂମି ମୁଁ ତତେ ବହୁତ ଭଲ ପାଏ, ତୋ ବିନା ମୋ ଭବିଷ୍ୟତ କ'ଣ ହବ? ତୁ ଥରେ ସେଇ ତିନିଟା ଶବ୍ଦ କହନା, ତୋଠାରୁ ସେ ତିନିଟା ଶବ୍ଦ ଶୁଣିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି, ମୋତେ ବହୁତ କଷ୍ଟ ଲାଗୁଛି ରେ। ଶ୍ରୀରାମର ଏମିତି ନିଶାସକ୍ତ ଭଏସ୍ ଶୁଣି ଭୂମି ପଚାରିଲେ, ଏ ତୁ ଡ୍ରିଙ୍କ କରିଛୁ କ'ଣ ପାଇଁ? ଜାଣିଛୁ ନା ଏସବୁ ଭଲ ନୁହେଁ, ଆଉ ତୁ କାହିଁ ଏମିତି କହୁଛୁ, ପ୍ଲିଜ୍ କାନ୍ଦେ ନା ତ। ଶ୍ରୀରାମ କିନ୍ତୁ ନିଜ ହୋସ୍ରେ ନଥିଲା, ସେ କହିଲା, ଭୂମି ତୁ ମୋତେ ଭଲ ନ ପାଇଲେ ବି ଥରେ ଆଇ ଲଭ୍ ୟୁ କହିଦେ, ବାସ୍ ବାସ୍ ଗୋଟେ ଥର, ଗୋଟେ ଥର ଏଇ ତିନିଟା ଶବ୍ଦ କହନା, ବାସ୍ ଥରେ। ତୁ କ'ଣ କହୁଛୁ ଶ୍ରୀରାମ, ଏମିତି ମୁଁ କହିପାରିବିନି। ଭୂମି ମୁଁ ପାଞ୍ଚ ତାଲା ଛାତ ଉପରେ ଠିଆ ହେଇଛି, ତୁ ଯଦି ନ କହୁ ତାହେଲେ ମୁଁ ଏଇଠୁ ଡେଇଁ ଆତ୍ମହତ୍ୟା କରିଦେବି। ଜାଣ ତରେ ନହେଲେ ବି ଏମିତି କିଛି ଉଦ୍ଦେଶ୍ୟ ନଥିଲା ଶ୍ରୀରାମର, ହେଲେ ଭୂମି ପାଇଁ ତା ପ୍ରେମ ଆଉ ତାଠୁ ସେ ତିନିଟି ଶବ୍ଦ ଶୁଣିବାକୁ ବ୍ୟାକୁଳ ହେଇ ପଡ଼ିଥିଲା ସେ, ଆଉ ନିଶାସକ୍ତ ଅବସ୍ଥାରେ ନିଜକୁ ଅଟକାଇ ପାରୁନଥିଲା ବିବେକକୁ ନୁହେଁ
ମନର କଥା ଶୁଣିଥିଲା ପ୍ରଥମ ଥର। ବସ୍ ଧମକ ଆଉ ଛୋଟ କିଛି ଅନୁରୋଧ ଦୁଇଟି ଯାକ ଏକାଥରକେ କରିଥିଲା। ତା ଜିଦ୍ ଆଗରେ ହାର ମାନି ଭୂମି ବାଧ୍ୟ ହୋଇ କହିଥିଲା, ଆଇ ଲଭ୍ ୟୁ। ମିଛ ହେଲେ ବି ସାତ ଜନ୍ମର ପୁଣ୍ୟ ଫଳ ଏକାଥରକେ ଅଜାଡ଼ି ହୋଇ ପଡ଼ିଥିଲା ଶ୍ରୀରାମ ଉପରେ। ଭୁଲ ଥିଲା ହେଲେ ଭୂମିଠାରୁ ସେ ତିନିଟି ଶବ୍ଦ ଶୁଣିବା ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ସେଦିନ ଦୁଇଟା ଘଟଣା ଘଟିଲା। ଭୂମିଠୁ ତିନିଟା ମ୍ୟାଜିକାଲ ୱାର୍ଡ଼ ଶୁଣିଥିଲା, ଆଉ ଶ୍ରୀରାମ ପାଇଁ ଭୂମି ମନରେ ଥିବା ଫ୍ରେଣ୍ଡସିପ୍ କେୟାରକୁ ସେ ଦେଖିପାରିଥିଲା। କାଳେ ଶ୍ରୀରାମ ନିଜକୁ କ୍ଷତି ପହଞ୍ଚାଇବ ସେଇ ଡରରେ ନିଜ ଆତ୍ମସମ୍ମାନକୁ ପଛରେ ରଖି ଶ୍ରୀରାମଙ୍କୁ ଆଇ ଲଭ୍ ୟୁ କହିଥିଲା ଭୂମି। ୟାଠୁ ବଡ଼ ପ୍ରମାଣ ଫ୍ରେଣ୍ଡସିପ୍ର ଆଉ କ'ଣ ହେଇପାରେ? ଶ୍ରୀରାମ ଭାବିଥିଲା, ମୋତେ ଭୂମିର ପ୍ରେମ ନ ମିଳୁ ପଛେ ସାରା ଜୀବନ ତା ବନ୍ଧୁତ୍ୱକୁ ସମ୍ମାନ ଦେବି, ସାରା ଜୀବନ ଗୋଟେ ଭଲ ବନ୍ଧୁଟିଏ ହେଇ ରହିବି। ସତ କଥା ହେଲା ଶ୍ରୀରାମ ଭୂମିଠୁ ଦୂରେଇବାକୁ ଚାହୁଁନଥିଲା। ସେ ଯେକୌଣସି ସମ୍ପର୍କର ଡୋରି ହେଉ ପଛେ ଭୂମିର ଜୀବନରେ ରହିବାକୁ ଚାହେଁ। ସେ ସହିପାରିବନି କେବେ ଭୂମି ତା ସାମ୍ନାକୁ ଆସୁ ଆଉ ଏ ଅଧା ପ୍ରେମ କାହାଣୀ ପାଇଁ ମନରେ ତିକ୍ତତା ରଖି ମୁହଁ ବୁଲେଇ ଦେଇ ଚାଲିଯାଉ। କିଛିଦିନ ପରେ ଶ୍ରୀରାମ ଭୂମିର ବାହାଘର ଖବର ପାଏ। ଭୂମି ନିଜେ ତାକୁ ଫୋନ୍ କରି ଜଣାଇଥିଲା ସେ କଥା। ସେ ରିକ୍ୱେଷ୍ଟ କରିଥିଲା ଶ୍ରୀରାମକୁ ତା ବାହାଘରକୁ ଆସିବା ପାଇଁ। ଭୂମି ତା ମ୍ୟାରେଜ୍ ପାଇଁ ବହୁତ ଖୁସି ଥିଲା। ତା ବାହାଘର କଥା ଶୁଣି କଷ୍ଟ ଲାଗୁଥିଲେ ବି ଭୂମି ଖୁସି ପାଇଁ ହସୁଥିଲା। ସେ ହେଲେ କେମିତି ତା ବାହାଘରକୁ ଯିବ? ସେ ଭାଙ୍ଗି ପଡ଼ିବନି ତ? ନିଜ ଆଖି ଲୁହ ଦେଖି ଭୂମିକୁ କଷ୍ଟ ଲାଗିବନି ତ? ଭୂମି ତାକୁ କହିଛି, ଶ୍ରୀରାମ ଯାହା ହେଇଛି ଭୁଲି ଯା, ତୁ ମୋ ସାଙ୍ଗ ଥିଲୁ ଅଛ ରହିବୁ, ପ୍ଲିଜ୍ ତୁ ଆସିବୁ, ନହେଲେ ମୋତେ ଲାଗିବ ମୁଁ ତୋତେ କନ୍ଦେଇଛି ଆଉ କଷ୍ଟ ଦେଇଛି। ନିଜ ଆଖିର ଲୁହକୁ ଲୁଚେଇ ନିଜ ଛାତିକୁ ପଥର କରି ଭୂମି ବାହାଘରରେ ସେ ଯୋଗ ଦେବା ପାଇଁ ଗାଁକୁ ଯାଇଥିଲା। ଶ୍ରୀରାମ ନିଜ ପ୍ରେମ ଆକର୍ଷଣ ଭବିଷ୍ୟତ ସ୍ୱପ୍ନ ସବୁକୁ ହୃଦୟର ଅନ୍ଧାରି ନିବୁଜ କୋଠରୀରେ ବନ୍ଦ କରି ଚେଷ୍ଟା କରିଥିଲା ବନ୍ଧୁତ୍ୱର କର୍ତ୍ତବ୍ୟ କରିବା ପାଇଁ। ଭୂମିର ନିବେଦନରେ ଯେବେ ତା ବାହାଘରର ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ଭୂମି ସହ ଯାଇଥିଲା, ପ୍ରତ୍ୟେକ ଥର ବାଇକ୍ରେ ଭୂମି ବସିଲା ବେଳେ ଶ୍ରୀରାମ କାନ୍ଧରେ ଯେଉଁ ହାତ ରଖୁଥିଲା ଅଜସ୍ର ଅଶ୍ରୁ ଝରୁଥିଲା ଶ୍ରୀରାମର ଛାତି ଭିତରୁ। ହେଲେ ବଡ଼ ସନ୍ତର୍ପଣରେ ସେ ଲୁଚେଇ ରଖିଥିଲା ଭୂମିଠାରୁ। ନାନା ପ୍ରକାରର ରଙ୍ଗ ଆଉ ଆଲୋକରେ ବଡ଼ ଆକର୍ଷଣୀୟ ଲାଗୁଥିଲା ମଣ୍ଡପ। ଆଧୁନିକ ସଙ୍ଗୀତରେ ଝୁମି ଉଠୁଥିଲା ବିବାହର ମାହୋଲ। ଆଜି ରାସ୍ତାରେ ଆସିଲା ବେଳେ କେତେଥର ଅଟକିଛି, ଭାର୍ଗବି କୂଳରେ ବସି ଚେଷ୍ଟା କରିଛି ନିଜ ଆଖିର ସବୁ ଲୁହକୁ ଅଜାଡ଼ି ଶେଷ କରିଦେବ ଆଉ ଭୂମି ସାମ୍ନାକୁ ନେଇକି ଯିବ ଉଠରେ ହସ ଆନ୍ତରିକ ଶୁଭେଚ୍ଛା। ଆଗମନ ହୁଏ ବରଯାତ୍ରୀର, ଆଉ ସାଙ୍ଗରେ ଭୂମିର ଏଇ ଜନ୍ମର ସାଥୀ, ସେ ଭଲ ପାଉଥିବା ମଣିଷ। କିଛି କ୍ଷଣ ପାଇଁ କୋଳାହଳରେ ଭରି ଯାଇଥିଲା ଚତୁଃପାର୍ଶ୍ୱ, ତାପରେ ଗୁଞ୍ଜି ଉଠିଥିଲା ପଣ୍ଡିତର ମନ୍ତ୍ରଧ୍ୱନି, ହାତ ଗଣ୍ଠି ସିନ୍ତିରେ ସିନ୍ଦୁର ପିନ୍ଧା। ସେ ସବୁ କିଛି ଦେଖୁଥାଏ ସାମ୍ନାରେ ବସି ଶ୍ରୀରାମ, ନୀରବ ନିଶ୍ଚଳ ପଥରଟିଏ ହେଇ, ଭୂମିର ବନ୍ଧୁ ହେଇ। ବନ୍ଧୁ ସତ ନା ଅଭିନୟ? ବୋଧ ହୁଏ ଅଭିନୟ। ନିଜ ପ୍ରଥମ ପ୍ରେମକୁ ଭୁଲିଯିବା କ'ଣ ଏତେ ସହଜ? ନିଜ ସ୍ୱପ୍ନକୁ ଭାଙ୍ଗିଯିବାର ଦେଖିବା କ'ଣ ଏତେ ସହଜ? ଛାତିରେ କେମିତି ଗୋଟେ ଅଦ୍ଭୁତ କଷ୍ଟ ଜ୍ୱଳନ ଅନୁଭବ କରୁଥିଲା ଶ୍ରୀରାମ। ହେଲେ ନିଜ ପ୍ରିୟ ମଣିଷକୁ ପାଇବାର ଆନନ୍ଦରେ ଭୂମି ଓଠରେ ଯେଉଁ ସ୍ମିତହାସ୍ୟ, ତା ମୁଖମଣ୍ଡଳରେ ଯେଉଁ ଖୁସିର ଜ୍ୟୋତି ବାହାରୁଥିଲା, କ୍ଷଣକ ମଧ୍ୟରେ ସଞ୍ଜୀବନୀ ପରି ଲିପି ହୋଇଗଲା ଶ୍ରୀରାମର ଛାତିର ପ୍ରତ୍ୟେକ କଷ୍ଟ ଆଘାତ ଆଉ ଅଶ୍ରୁ ବାହାରୁଥିବା ଅଧିକାର ଅନ୍ଧ୍ରରେ। ବିତି ଯାଉଥିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ ଆଉ ସରିଯାଉଥିବା ବିବାହର ପ୍ରତ୍ୟେକ ରୀତିନୀତି ମନ୍ତ୍ରଧ୍ୱନି ସହ ଶ୍ରୀରାମର ଭୂମି ତାଠୁ ଦୂରେଇ ଯାଉଥିଲା ଅନନ୍ତ ଅନନ୍ତ କୋଶ ଦୂରକୁ।
ଯେଉଁଠି ସେ ଚାହିଁଲେ ବି କେବେ ପହଞ୍ଚି ପାରିବନି, କି ପ୍ରେମ ଭିକ୍ଷୁ ସାଜି ପ୍ରେମର ଭିକ୍ଷା ମାଗିପାରିବନି। ପ୍ରକୃତିସ୍ଥ ହେଲା ଶ୍ରୀରାମ ଆଉ ଫେରି ଆସିଲା ବର୍ତ୍ତମାନକୁ। ତା ଅଜାଣତରେ କିଛି ଲୁହ ଢାଳି ସାରିଛି। ବାଲକୋନିରୁ ଉଠି ନିଜକୁ ପ୍ରସ୍ତୁତ କଲା ନୀତିଦିନର ସେହି କର୍ମମୟ ଜୀବନ ପାଇଁ। ପ୍ରେମ ଆଉ ପ୍ରେମିକ ନଥିଲେ କ'ଣ ହେଲା, ତା ସ୍ମୃତିକୁ ସାଉଣ୍ଡି ରଖିଛି ସେ ଛାତି ଭିତରେ। ଏ କଂକ୍ରିଟର ଜଙ୍ଗଲରେ ଏକା ଏକା ବାଟ ଚାଲିବାକୁ ତ ପଡ଼ିବ ନା ତାକୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।